EPS 95 पेंशन 7500 प्लस DA हेबो कि सरकारଙ୍କର ବଡ଼ ଅପଡେଟ୍ लेटेस्ट EPFO पेंशन न्यूज 2026 नमस्कार दर्शक बंधु EPS 95 पेंशनर्स ମାନଙ୍କ ପାଇଁ ଆଜି ଏହି ଭିଡିଓ ଅତ୍ୟନ୍ତ ଜରୁରୀ ସବୁଦିନ ପରି ଦାବି ହେଉଛି ବହୁତ ଦିନ ଧରି ଦାବି ହେଉଛି EPS 95 ସର୍ବନିମ୍ନ ପେନସନ 7500 କରାଯାଉ ଏବଂ ଏହା ସହିତ DA ମଧ୍ୟ ଦିଆଯାଉ କିନ୍ତୁ ପ୍ରଶ୍ନ ହେଉଛି ସତରେ କି 7500 ପ୍ଲସ DA ମଞ୍ଜୁର ହୋଇଗଲା ସରକାର କ'ଣ କହିଛନ୍ତି ସଂସଦରେ ଏହି ପ୍ରସଙ୍ଗରେ କୋଉଠି କ'ଣ ବା ଉଠିଛି କି କୋଟି କୋଟି EPS 95 ପେନସନର୍ସ ମାନଙ୍କୁ ଏହି ତାର ସୁବିଧା ମିଳୁଛି କି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଆଜିର ସତ୍ୟ ତ ବନ୍ଧୁମାନେ ସବୁଠାରୁ ସର୍ବପ୍ରଥମ ସ୍ପଷ୍ଟ କରିଦେଉଛି ଯେ 7500 ପ୍ଲସ DA ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଅଧିକୃତ ଭାବେ ମଞ୍ଜୁର ହୋଇନାହିଁ 2026 ମସିହାରେ ସଂସଦରେ ମଧ୍ୟ EPS 95 ସର୍ବନିମ୍ନ ପେନସନ ବୃଦ୍ଧି ପ୍ରସଙ୍ଗରେ ଉଠୁଛି ସରକାର କହୁଛନ୍ତି ଯେ ବିଭିନ୍ନ ଦାବି ପ୍ରସ୍ତାବ ଆସିଛି କିନ୍ତୁ 7500 ପ୍ଲସ DA ଦେବା ପାଇଁ ଏପର୍ଯ୍ୟନ୍ତ କୌଣସି ଅନ୍ତିମ ନିଷ୍ପତ୍ତି ଘୋଷଣା ହୋଇନାହିଁ ତେଣୁ ହ୍ୱାଟ୍ସଆପ୍ ଫେସବୁକ୍ କିମ୍ବା ୟୁଟ୍ୟୁବରେ ଯଦି କେହି କହୁଛନ୍ତି 7500 ମଞ୍ଜୁର ହୋଇଗଲା ତେବେ ଅଧିକୃତ ନୋଟିଫିକେସନ ଦେଖିବା ପୂର୍ବରୁ ଏହାକୁ ସତ ବୋଲି ବିଶ୍ୱାସ କରନ୍ତୁ ନାହିଁ ତ ବର୍ତ୍ତମାନ ସର୍ବନିମ୍ନ ପେନସନ କେତେ ବର୍ତ୍ତମାନ ସରକାରଙ୍କ ବ୍ୟବସ୍ଥା ଅନୁସାରେ ଯୋଗ୍ୟ EPS 95 ପେନସନର୍ସ ମାନଙ୍କ ପାଇଁ ସର୍ବନିମ୍ନ ପେନସନ 1000 ପ୍ରତି ମାସ ରହିଛି ଏହି ରାଶିକୁ ବୃଦ୍ଧି କରିବା ପାଇଁ ट्रेड यूनियन पेंशनर संगठन और विभिन्न अधिकारी माने दाबी करुछंती EPS 95 पेंशनर्स मानकर मुख्य दाबी कोन EPS 95 पेंशनर्स मानकर पक्षरु प्रमुख दाबी होउची सर्वनिम्न पेंशन 7500 वर्तमान 1000 पेंशन महंगा समय रे पर्याप्त नहे बोली पेंशनर्स माने कहउचंती ता सहित डीएनएस एलाउंस दिया जाउ मुद्रास्फीति बढ़िले पेंशनर्स मानकर क्रय क्षमता कमी पारे सेति 7500 प्लस डीएनएस एलाउंस बा DA ମଧ୍ୟ ଦେବା ପାଇଁ ଦାବି କରୁଛନ୍ତି